ବୈଠକରେ ଯୋଗ ଦେବା ପାଇଁ ତାଙ୍କ ସହ ଲଣ୍ଡନ ଯାତ୍ରା କରିଥିଲେ? ପୁଣି ଥରେ ଶୁଣନ୍ତୁ, ଗାନ୍ଧିଜୀଙ୍କର କେଉଁ ପୁତ୍ର ଗୋଲ ଟେବୁଲ ବୈଠକ, ଯୋଉଟାକୁ ଆମେ କହୁଛୁ ରାଉଣ୍ଡ ଟେବୁଲ କନଫରେନ୍ସ, ଗୋଲ ଟେବୁଲ ବୈଠକରେ ଯୋଗ ଦେବା ପାଇଁ ତାଙ୍କ ସହ ଲଣ୍ଡନ ଯାତ୍ରା କରିଥିଲେ? କୁହନ୍ତୁ। ତୃତୀୟ। ତାଙ୍କ ନାଁ କହିବାକୁ ପଡିବ, ତାଙ୍କ ନାଁ କହିବା ପାଇଁ ପଡିବ। ମୁଁ କେଉଁ ତମ ପଚାରି ନାହିଁ, ମୁଁ ପଚାରିଛି ତାଙ୍କ ପୁତ୍ରଙ୍କ ନାଁ କହିବେ। ହଁ, କଣ କୁହନ୍ତୁ? ସାର୍, ରାମଦାସ। ରାମଦାସ, ବିଲକୁଲ ଠିକ ଆନ୍ସର କହିଛନ୍ତି, ତେଣୁ ତାଙ୍କୁ କରତାଳି ଦେଇ ସ୍ୱାଗତ କରାଯାଉ। ରାମଦାସ, ଯିଏକି ପ୍ରକୃତରେ ଆପଣ ଯୋଉ କହିଲେ ଭୁଲ କହିନାହାନ୍ତି, ତୃତୀୟ ପୁତ୍ର ଥିଲେ ଗାନ୍ଧିଜୀଙ୍କର। ସିଏ ଗାନ୍ଧିଜୀଙ୍କ ସହ ଗୋଲ ଟେବୁଲ ବୈଠକରେ ଯୋଗଦାନ କରିବା ପାଇଁ ଲଣ୍ଡନ ଯାତ୍ରା କରିଥିଲେ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 2 ଅକ୍ଟୋବରକୁ ଆନ୍ତର୍ଜାତୀୟ ଅହିଂସା ଦିବସ ଭାବେ ପାଳନ କରିବାର ନିଷ୍ପତ୍ତି କେଉଁ ମସିହାରେ ନିଆଯାଇଥିଲା? 2 ଅକ୍ଟୋବରକୁ ଆନ୍ତର୍ଜାତୀୟ ଅହିଂସା ଦିବସ, International Day of Non Violence or ଅହିଂସା, ଅହିଂସା ଦିବସ ଭାବେ ପାଳନ କରିବାର ନିଷ୍ପତ୍ତି କେଉଁ ମସିହାରେ ନିଆଯାଇଥିଲା? ସାୟନ୍ତିନୀ। 1998। ନା, ସେ ଠିକ ଉତ୍ତର ଦେଇପାରି ନାହାନ୍ତି। 2007 ମସିହା। 2007 ମସିହା, ବିଲକୁଲ ଠିକ ଆନ୍ସର ଦେଇଛନ୍ତି। ତ 2007 ମସିହାରେ ଜୁନ 15 ତାରିଖରେ ମିଳିତ ଜାତିସଂଘ, ଓକେ, ଯୋଉଟା ଆମେ କହୁଛୁ ୟୁଏନଓ, ୟୁନାଇଟେଡ ନେସନ୍ସ ଅର୍ଗାନାଇଜେସନ, ସୋ ୟୁଏନଏ 2007 ମସିହାରେ ନିଷ୍ପତ୍ତି ନେଇଥିଲା କି ଗାନ୍ଧୀ ଜୟନ୍ତୀ, ଯୋଉ ଆମେ 2 ଅକ୍ଟୋବର କହୁଛୁ, ତାକୁ ଆନ୍ତର୍ଜାତୀୟ ଅହିଂସା ଦିବସ ଆକାରରେ ପାଳନ କରାଯିବ। ସେ ବିଲକୁଲ ଠିକ ଉତ୍ତର ଦେଇଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ କୁଷ୍ଠରୋଗ ଦିବସ, ୱାର୍ଲଡ ଲେପ୍ରୋସି ଡେ, ବିଶ୍ୱ କୁଷ୍ଠରୋଗ ଦିବସ ଭାରତରେ କେବେ ପାଳନ କରାଯାଏ? ପ୍ରଶ୍ନଟି ହେଉଛି, ବିଶ୍ୱ କୁଷ୍ଠରୋଗ ଦିବସ, ୱାର୍ଲଡ ଲେପ୍ରୋସି ଡେ ଭାରତରେ କେବେ ପାଳନ କରାଯାଏ? ଗୋଟିଏ ହାତ ଉଠିଛି। ହଁ, କୁହନ୍ତୁ। ଜାନୁଆରୀ 30। ଜାନୁଆରୀ 30, ବିଲକୁଲ ଠିକ ଆନ୍ସର ଦେଇଛନ୍ତି। ତାଙ୍କୁ କରତାଳି ଦେଇ ସ୍ୱାଗତ କରାଯାଉ। କି କହିପାରିବେ କାହିଁକି ଜାନୁଆରୀ 30କୁ ବଛା ହେଇଛି? ତା ପଛରେ କାରଣ କଣ? ଜାନୁଆରୀ 30ରେ ଗାନ୍ଧିଜୀଙ୍କ ମୃତ୍ୟୁ ହୋଇଥିଲା। ହଁ, ସେଇଟାକୁ ଆକ୍ଚୁଆଲି ମାର୍ଟିରଡମ୍ ଡେ ବୋଲି ପାଳନ କରାଯାଉଛି। ଓକେ, ତ ସେଇଦିନ ଗାନ୍ଧିଜୀଙ୍କର ତିରୋଧାନ ହୋଇଥିଲା, ତେଣୁ ଜାନୁଆରୀ 30କୁ ଭାରତରେ ୱାର୍ଲଡ ଲେପ୍ରୋସି ଡେ ଆକାରରେ ପାଳନ କରାଯାଉଛି ଏବଂ ସାରା ବିଶ୍ୱରେ ଜାନୁଆରୀର ଯୋଉ ଶେଷ ରବିବାର, ଲାଷ୍ଟ ସଣ୍ଡେ, ସେଇଦିନ ସେଇ ୱାର୍ଲଡ ଲେପ୍ରୋସି ଡେ ପାଳନ କରାଯାଉଛି। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ, ଯୋଉଟା କି ଆପଣମାନେ ସମସ୍ତଙ୍କୁ ଟିକେ ସହଜ ଲାଗିପାରେ। ଗାନ୍ଧିଜୀ ଦାଣ୍ଡି ଯାତ୍ରା କେବେ ଆରମ୍ଭ କରିଥିଲେ? ଆପଣ କୁହନ୍ତୁ, ଏପର୍ଯ୍ୟନ୍ତ ବୋଧେ ଆନ୍ସର ଦେଇନଥିଲେ। କୁହନ୍ତୁ। 12 ମାର୍ଚ୍ଚ 1930। ବିଲକୁଲ ଠିକ ଆନ୍ସର ଦେଇଛନ୍ତି। ସମସ୍ତେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରନ୍ତୁ। 12 ମାର୍ଚ୍ଚ ବା 12 ମାର୍ଚ୍ଚ 1930ରେ ଗାନ୍ଧିଜୀ ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ କରିଥିଲେ ଏବଂ ସେଇ ଯାତ୍ରା 6 ଏପ୍ରିଲରେ ଶେଷ ହୋଇଥିଲା, ସେଇ 1930ରେ। ତ ବିଲକୁଲ ସେ ଠିକ ଆନ୍ସର ଦେଇଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ସେଇ ଦାଣ୍ଡି ଯାତ୍ରା ଉପରେ। ଗାନ୍ଧିଜୀ ଦାଣ୍ଡି ଯାତ୍ରା ବେଳେ